प्रियांशु को तो अपा धरी देखु गुगु भी ठिया गुगु गुगु समस्त हाय कह दि गुगु गुगु हाय गुगु कि ବର୍ତ୍ତମାନ ଶିବ ବ୍ୟସ୍ତରେ ଅଛି, ଖୋଳାଖୋଳି କରୁଛି, ଗୋଡ଼ି ପଥର ତାଡ଼ୁଛି। ବର୍ତ୍ତମାନ ଲକି ରୋଷେଇରେ ବ୍ୟସ୍ତ, ଲକି କ'ଣ ରୋଷେଇ ଆଜି ହବ? ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା ଆଜି ହବ, ପଖାଳକୁ ଚିଙ୍ଗୁଡ଼ି ଭଜା। ଲକିର ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହେଉଛି। ଆଜି ଲକି ସମସ୍ତଙ୍କୁ ବାଣ୍ଟିବ ଚିଙ୍ଗୁଡ଼ି ଭଜା, ଏତିକି ସମସ୍ତଙ୍କୁ ପାଇବ। ଆଜି ମାନିନୀ ଘରକୁ ପଳେଇବ, ତା ଶାଶୁ ଘରକୁ। ଗୁଗୁର ଆଉ ଲଭୁର ଖେଳ ଚାଲିଛି। ଲଭୁ ଆଜି ଜେଜ କୁଆଡ଼େ ଯାଇଛନ୍ତି? ଗାଧୋଇ ଯାଇଛନ୍ତି। ଆଉ କୁଆଡ଼େ? କଟକ। ଗୁଗୁ ଅଜା କୁଆଡ଼େ ଯାଇଛନ୍ତି? ଗୁଗୁ ଗୁଗୁ କହୁନି ନା, ଗୁଗୁ କିଛି କହୁନି। ପଞ୍ଚୁ ଇଟିଲି ଆଳୁ ଦମ ଦହିବରା ଖାଇବା ଆରମ୍ଭ ହେଇଗଲା। ଲକିର ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଜା ଦେଲୁ ଚିଙ୍ଗୁଡ଼ି ଭଜା ଖାଇଛୁ, ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା। ମାନିନୀର ସ୍ପେଶିଆଲ ଇଟିଲି ତରକାରୀ, ସେ ପଖାଳ ଖାଉଛି, ତାକୁ ଥଣ୍ଡା ହେଉଛି। ହଁ ଚିଙ୍ଗୁଡ଼ି ଭଜା ତୁ ଖାଉଛୁ, ଇଟିଲି କି ଚିଙ୍ଗୁଡ଼ି ଯାହା ଲାଗୁଥିବ ଟେଷ୍ଟ। ଲକିର ଚିଙ୍ଗୁଡ଼ି ଭଜା ଟେଷ୍ଟ, ହାତ ଦେଖିବା କାମୁଡ଼ି ଦେଉଛୁ। ଖା ଖା ଖାଇଯା ଖାଇଯା ଖାଇଯା, ଆଜି ଶାଶୁ ଘରକୁ ପଳେଇବୁ, ଖାଇଦେ ଆଜି ଯେତେ ଖାଇବା କଥା ଖାଇଦେ। ଆଜି ଶାଶୁ ଘରକୁ ଯିବ ପାଇଁ ସବୁ ତିଅ ଖାଇକି ଯିବ, ସବୁ ତିଅ ଖାଇକି ହିଁ ଯିବ, ସରିଲାଣି ଯାହା ଅଛି ଖାଇକି ଯିବ। ସିଦ୍ଧୁ ସିଦ୍ଧୁ ନାନୀ ଗୋଟେ କ'ଣ କରୁଛି? ଆଳୁ ବାଛିଲା ଭଳିଆ ଆମ ଗୋଡ଼ି ପଥର ବାଛୁଛି, ଆଳୁ ବାଛୁଛି, ଆଳୁ ଆଳୁ ବାଛୁଛି, ଦେଖନ୍ତୁ ଦେଖନ୍ତୁ ଆଳୁ ବାଛା ହେଉଛି, ମାଟି ଗୋଡ଼ି ସବୁ ଗୋଟଉଛି, କହିଲେ ଆଳୁ ବାଛୁଛି। ଲକି ଆମର ଧରିକି ସିଦ୍ଧୁକୁ ଧରି ବହିଛି, ପ୍ରିୟାଂଶୁ, ପ୍ରିୟାଂଶୁର ଗୋଟେ ସର୍ଟ ନେମ୍ ସିଦ୍ଧୁ। ଲବୁ ଲବୁ ସେରୁ କୁଆଡ଼େ ଗଲା? ସେରୁ ଲବୁ ସେରୁ କୁଆଡ଼େ ଗଲା?
ସେଇଠୁ ବିଲେଇ ଗୋଡ଼ୁଛି ନା ସେଇଠୁ ବର୍ତ୍ତମାନ ବିଲେଇକି ଘଉଡ଼ିବାକୁ ବ୍ୟସ୍ତ କିନ୍ତୁ ବିଲେଇ ଯାଉନି ସେରୁ ଡରି ଦେଇଛି ବିଲେଇକି ନା।